दशम स्कंद द्वारिका लीला द्विनवतितम अध्याय। परीक्षित वाच सम्मुखे जोड़ी हस्त आनंदे बोले परीक्षित राम गोविंद भगिनी सुभद्रा नामे जे कामिनी मते अर्जुन ता पाई से जे मोहर पितामयी कवचम हंति व्यासंकर सुत शुण राजन परीक्षित अर्जुन तीर्थयात्रा छड़े भ्रम ही अवनी मंडले प्रभास तीर्थे एक दिने अर्जुन रहित समने शुणिला द्वारकार वाणी निज मातुଳର ଦୁଲଣୀ କରଷଣ ଅନୁମତେ ଦୁର୍ଯ୍ୟୋଧନକୁ ଦେବା ଅର୍ଥେ କାହାରି ନାହିଁ ସନ୍ମତ ମନେ ବିଚାରି ପାଞ୍ଚ ସାତ ସୁଭଦ୍ରା ଲଭିବାର ଆଛେ ତକ୍ଷଣେ ବ୍ରହ୍ମଚାରୀ ବେଶେ ମାୟା ତ୍ରିଦଣ୍ଡୀ ରୂପ ଧରି ମିଳିଲା ଦ୍ୱାରକା ନଗରୀ ଆପଣା କାର୍ଯ୍ୟ ସିଦ୍ଧି ଆସେ ରହି ବରଷ 4 ମାସେ ଏ ଯାଦବ ନିତ୍ୟ ଆଜ୍ଞା ଦିଅନ୍ତି ଏକଥା ରାମ ନ ଜାଣନ୍ତି ଦିନେକ କୃଷ୍ଣ ହଳ ପାଣି ଅତିଥି ନିଜ ଘରେ ଆଣି ଏ ଶରଧା ଚିତ୍ତେ ଭିକ୍ଷା ଦେଲେ ଅର୍ଜୁନ ହରସେ ଭୁଞ୍ଜିଲେ ବୀର ମୋହିନୀ ରୂପ ତାର ଭୁବନେ ନାହିଁ ପଟାନ୍ତର ସକାମ ଲୋଚନ ସେ ଚାହିଁ ହୃଦୟ ଅନଙ୍ଗ ଭାବ ବହି ସ୍ୱଭାବେ ଅର୍ଜୁନ ସୁନ୍ଦର ରୂପେ କି କାମ ମନୋହର ସୁଭଦ୍ରା ଦେଖି ତା ବଦନ ସମ୍ଭ୍ରମେ ପୀଡ଼ିତ ମଦନ ହାସ୍ୟ ଜଡ଼ିତ ମୁଖ ସୋଏ କଟାକ୍ଷେ ଜନମନମୟେ ଅର୍ଜୁନ ଦେଖି ଅଭିରାମ ଚିତ୍ତେ ମୋହିତ ଅତି କାମ ସୁଭଦ୍ରା ରୂପେ ମନ ଦେଇ ଅର୍ଜୁନ ବସି ବିଚାରଇ ମତେ ଲଭିଲି ଏ ନାରୀ ନିରତେ ଛିଦ୍ର ଅନୁସରି ମତେ ଦେବ ଯାତ୍ରା କାଳେ କନ୍ୟା ହରିଲା ବାହୁବଳେ ତମ ରଥେ କନ୍ୟା ଘେନି ମଙ୍ଗଳ କରଣେ କାମିନୀ ଦ୍ୱାରକାପୁର ଦୁର୍ଗ ମଧ୍ୟ ଚଳନ୍ତି ଗୀତ ବାଦ୍ୟ ନାଦେ ତା ମାତାଙ୍କ ସୁଧ ଚିତ୍ତେ କୃଷ୍ଣର ଭାବ ଅନୁମତେ ଅର୍ଜୁନ ଦେବ ଯାତ୍ରା କାଳେ କନ୍ୟା ହରିଲା ବାହୁବଳେ ଏ ଆପणे ନିଜ ରଥେ ବସି ଧନୁ ଟଙ୍କାରେ ଗୁଣେ ଘୋଷି କନ୍ୟା ଆବରିଥିଲେ ଯେତେ ନାନା ଆୟୁଧ ଧରି ହସ୍ତେ ତାହାଙ୍କ ଗର୍ଭ ନାଶ କରି ସ୍ୱଭାବେ ଯେସନେ କେଶରୀ ପଶୁଙ୍କ ମଧ୍ୟ ହରେ ଯେନେ ତା ଦେଖି ରାମ କୋପ ମନେ ଏ ଯେସନେ ପୂର୍ଣ୍ଣମାସୀ କାଳେ ସମୁଦ୍ର ଉଛୁଳେ ଗହଳେ ରାମର କୋପ ଦେଖି ହରି କହନ୍ତି କର ଯୋଡ଼ି କରି ଏ ବାନ୍ଧବ ମନେ ବିଚାରିଲେ ରାମର କୋପ ଶାନ୍ତ କଲେ ନବଚନେ ହଳ ପାଣି ଅନେକ ରତ୍ନ ବସ୍ତ୍ର ଆଣି ବର କନ୍ୟାର ବିବାହ କାଳେ ଅନେକ ଯୌତୁକ ଦେଲେ ଅମୂଲ୍ୟ ରତ୍ନ ବସ୍ତ୍ର ଧନ ଅଶ୍ୱକୁଞ୍ଜର ଦାସୀମାନ ଘେନି ଆନନ୍ଦେ କନ୍ୟାବର ମଙ୍ଗଳେ ଗଲେ ନିଜପୁର ହନ୍ତି ବ୍ୟାସଙ୍କର ସୁତ କୃଷ୍ଣ ମଙ୍ଗଳ ଭାଗବତ କୃଷ୍ଣର ସଖା ପୂର୍ବ କାଳେ ବିପ୍ରେ ଯେ ଥିଲେ ମହି ତଳେ କୃଷ୍ଣର ଅତି ପ୍ରିୟ ଭାବ ତାହାର ନାମ ଶ୍ରୁତ ଦେବ ଏକାନ୍ତ ହରି ଭାବ ବଳେ ସମ୍ପୂର୍ଣ୍ଣ ହୃଦୟ ନିଶ୍ଚଳେ ଯୋଗେ ଇନ୍ଦ୍ରିୟ ବଳ ଜିଣି ଜଗତ ଆତ୍ମା ପରିମାଣୀ ଥିଳାପୁରେ ଗୃହାଶ୍ରମ ବ୍ରାହ୍ମଣ ଭାବେ ନିତ୍ୟ କର୍ମ ଧନ ଅର୍ଜନେ ନାହିଁ ଚିତ କେବଳ ପ୍ରାଣୀ ଜାତ ମାତ୍ର ଏ ଅଧର୍ମ ମାର୍ଗେ ମନଭ୍ରାନ୍ତି କ୍ରିୟାକଳାପ କରେ ନୀତି ମତେ ଶ୍ରୁତ ଦେବ ନାମ ବିଦେହ ନଗରେ ଜନମ କେବଳ ଚିତ୍ତେ ହରିଭାବ ନିର୍ଜିତ ଇନ୍ଦ୍ରିୟ ସ୍ୱଭାବ ତାହାଙ୍କ ଭାବ ଘେନି ହୃଦେ ଗୋବିନ୍ଦ ପରମ ଆନନ୍ଦେ ଭକତ ଭାବେ ବସ ହରି ଉଦ୍ଧବ ସଙ୍ଗେ ଦହି ତାରି ଏ ଦାରୁକ ରଥ କଲା ଆଣି ମୁନିକ ସଙ୍ଗେ ଚକ୍ରପାଣି ରଥ ଆରୋହୀ ଋଷିକେଶ ମିଥିଳା ଦିଗରେ ପ୍ରବେଶ ନାରଦ ବାମଦେବ ଆଦି ବ୍ୟାସ ପରଶୁରାମ ପ୍ରସିଦ୍ଧି ଚିତ ଦେବଳ ଅରଣୀ ଅଙ୍ଗିରା ସୁତ ଶୂଦ୍ରମଣି ଏ କର୍ଣ୍ଣମୟୀ ତ୍ରୟ ଚ୍ୟବନ ଏ ଆଦି ବ୍ରହ୍ମ ଋଷିଗଣ ଶୁଣି ଗୋବିନ୍ଦର ଆଗମ କେତେ ଦୂର ଅନୁଗମ ଏ ବିବିଧ ଅର୍ଘ୍ୟ ପାତ୍ର କରେ ଘେନି ମିଳିଲେ ସ୍ନେହ ବରେ ଉଦୟ ଆଦିତ୍ୟ ନିକଟେ ଯେନେ ବ୍ରାହ୍ମଣ ଜଳ ତଟେ ଆଦିତ୍ୟ ଧନୁକ ସୁଦକ୍ଷ କୁରୁ ଜାଙ୍ଗଳ କଙ୍କ ସୁକ ଏ ପଞ୍ଚାଳ ବୃତ୍ତି ମଧ୍ୟ ଆଦି କୈକେୟ କୌଶଳ ପ୍ରସିଦ୍ଧି ଏ ଆଦି ଯେତେ ଜନପଦେ କୃଷ୍ଣର ବଦନ ଆନନ୍ଦେ ଚନ୍ତି ଚକ୍ଷୁରନ୍ଧ୍ରେ ପୁରୀ ଅଶେଷ ତପେ ନର ନାରୀ ତାହାଙ୍କ ପାପ ନାଶ କରି ଜଗତ ଗୁରୁ ନର ହରି ଦିଗ ପୁରନ୍ତି ନିଜ ଯଶ ତାହାଙ୍କ ମୁକୁ ଋଷିକେଶ ମରି ଭୁବନ ମଣ୍ଡଳ ଶୁଣି ସାନନ୍ଦ ନନ୍ଦବାଳ ସର୍ବକୁଶଳ ସ୍ନେହ ବରେ ପ୍ରବେଶ ମିଥିଳା ନଗରେ ମିଥିଳାପୁର ନର ନାରୀ କୃଷ୍ଣ ଆଗମ ଅନୁସରି ମଙ୍ଗଳ ଦ୍ରବ୍ୟ ଘେନି କରେ ମିଳିଲେ କୃଷ୍ଣର ଆଗରେ ଗୋବିନ୍ଦ ମୁଖ ଦେଖି ଜନେ ପ୍ରକାଶୀ ନିଶ୍ଚଳ ନୟନେ କର ଅଞ୍ଜଳି ଦେଇ ଶିରେ ଲୋମ ପୁଲକ କଳେବରେ ସକଳ ମୁନି ଗଣ ମଧ୍ୟ ନମିଲେ ଶ୍ରୀକୃଷ୍ଣ ଆନନ୍ଦେ ଜନକ ସୁତ ଦେବ ମୁନି ଗୋବିନ୍ଦ ଭାବ ହୃଦେ ଘେନି ବୋଲନ୍ତି ତୁମ୍ଭ ଅନୁଗ୍ରହେ ବିଜୟ କଲେ ଦେବରାୟ ମତ ପରମ ଆନନ୍ଦେ ପ୍ରଣାମ କଲେ ମୁନି ପାଦେ ମୁନି ସಮೇତେ ନାରାୟଣ ଅତିଥି କଲେ ନିମନ୍ତ୍ରଣ କୃଷ୍ଣକୁ ଆସନେ ବସାଇ ପୂଜିଲେ ମଧୁପର୍କ ଦେଇ ଏବେ ନିଜନଙ୍କର ମନ ଜାଣନ୍ତି ଜଗତ ଜୀବନ ଭାବେ ବନ୍ଦାଇ ଦାମୋଦର ହୃଦୟରେ କରନ୍ତି ବିଚାର ଏହାଙ୍କ ଘରେ ମୁହିଁ ରହି ଚିତ୍ତ ଆନନ୍ଦେ ବୋଧ ଦେଇ
ଏବେ ମୁଁ ଯିବି ନିଜପୁର ଏତେ ବିଚାରି ଚକ୍ରଧର। ଏ ଜନକ ଘରେ ଭଗବାନ ମୁନିକୁ ଘେନି ତୋଷ ମନ। ଦେଖି ଆନନ୍ଦ ମହାରାଜା କଲା ମୁନିଙ୍କ ପାଦ ପୂଜା। ହରସେ ତନୁ ପ୍ରେମ ବଳ ନୟନୁ ବହେ ଅଶ୍ରୁଜଳ। ଏ ପଖାଳି ମୁନି କର ପାଦ ଆନନ୍ଦେ ଶୋକ ଗଦ ଗଦ। ତୋ ପବିତ୍ର ଯେଉଁ ଜଳ ଘେନି କୁଟୁମ୍ବ ସଂଘ ମେଳ। ମୁନିଙ୍କ ଚରଣ ସମୀପେ ପୁଷ୍ପ ଚନ୍ଦନ ଧୂପ ଦୀପେ। ଅର୍ଘ୍ୟକୁ ବୃଷ ଭାବେ ଦେଇ ମଧୁର ସ୍ୱରେ ବାକ୍ୟ କହି। ଆତ୍ମା ସନ୍ତୋଷେ ମୁନି ଜନେ ଆନନ୍ଦେ ବସିଲେ ଆସନେ। କୃଷ୍ଣକୁ ଆସନେ ବସାଇ ବେନି ଚରଣେ ହସ୍ତ ଦେଇ। ପାଦ ମର୍ଦଇ ମନ ସୁଖେ କହେ କୋମଳ ବାକ୍ୟ ମୁଖେ। ଓ ନାଥ ସର୍ବ ପ୍ରାଣୀଙ୍କର ତୁ ଆତ୍ମା ସାକ୍ଷୀ ଦାମୋଦର। ତୋର ଚରଣ ଚକ୍ଷୁଧାରେ ଦେଖିଲୁ ମନୁଷ୍ୟ ଶରୀରେ। ତୋହର କର୍ମ ଶୁଣି କର୍ଣ୍ଣେ ପ୍ରତ୍ୟକ୍ଷେ ଦେଖିଲୁ ନୟନେ। ତୋ ପାଦର ଜଗତ ଚିନ୍ତା ଦେଖିବା ପାଇଁ କରେ ଦାତା। ଏହା ଯେ ଚିତ୍ତେ ଭଲେ ଜାଣି କେ ତାହା ଲଭି ଛାଡ଼େ ପ୍ରାଣୀ। ସମଦରସି ଚିତ୍ତ ଯାର ଶାନ୍ତି ନିଷ୍କାମେ ମୁନିବର। ଏ ମରଣେ ଦେଇ ଆତ୍ମପଦ ଆଗମ ନିଗମ ଏ ବାଦ। ସଂସାରେ ପ୍ରାଣୀ କର ମଧ୍ୟେ ତୁ ନାଥ ଭୂମି ଭାର ସଦେ। ଯାଦବ ବଂଶେ ହୋଇ ଜାତ ତୋ ଯଶ ଜଗତେ ବିଦିତ। ତ୍ରୈଲୋକ୍ୟ ପାପ ଯେ ବିନାଶେ ନିର୍ମଳ ସୁଜ୍ଞାନ ପ୍ରକାଶେ। ନମସ୍ତେ ପ୍ରଭୁ ଭଗବାନ କୃଷ୍ଣ କୁଣ୍ଠନ ଜ୍ଞାନ ଧ୍ୟାନ। ନାଥ ନାରାୟଣ ରୂପୀ ଜନକ ହିତେ ଗତି ସ୍ଥାପି। ଓ ନାଥ ଜ୍ଞାନୀ ମୁନି ଜନ ମୋ ଗୃହେ ରହ କିଛି ଦିନ। ପାଦରଜ ମୋର କୂଳ ପବିତ୍ର କଲା ଆଦି ମୂଳ। ହେମନ୍ତ ରାଜା ବାକ୍ୟ ଶୁଣି ଆନନ୍ଦ ମନେ ଚକ୍ର ପାଣି। ପିଲା ନର ନାରୀଙ୍କର ପ୍ରିୟ କରଣେ ଚକ୍ରଧର। କେତେ ଦିନ ତହିଁ ରହି ଜନକ ପ୍ରିୟ ଭାବ ବହି। ଆନନ୍ଦ ମନେ ଋଷିକେଶ ଶ୍ରୁତ ଦେବ ଗୃହେ ପ୍ରବେଶ। ଗୃହେ ଗୋବିନ୍ଦ ପ୍ରବେଶ ଦେଖି ଶ୍ରୁତ ଦେବ ହରସ। ମୁନି ଗୋବିନ୍ଦ ଘେନି ସାତେ ଉଭାରି ତୋଳିବେ ନିହସ୍ତେ। ଏ ଘୋଷ ଇ ଭୋଳେ ନୃତ୍ୟ କରି ଭାବେ ଭୋଲଇ ନର ହରି। କୃଷ୍ଣ ପଦ୍ମ ପାଦ ବେନି ଜନକ ପ୍ରିୟ ଭାବ ଘେନି। ସଙ୍ଗତେ ଘେନି ନିଜ ନାରୀ ମୁନିଙ୍କ ପାଦ କରେ ଧରି। ପଖାଳି ଶୀତଳ ଉଦଳେ ଉଦକ ଘେନିଲା ମସ୍ତକେ। ଏ ଜଳ ସିଞ୍ଚଇ ନେଇ ଘରେ ଯେ ଜଳ ମନୋରଥ ପୁରେ। ସକଳ ଫଳ ପାଇ ଜଇଁ ସେ ପାଦ ଯୁଗେ ଭାବ ଗ୍ରାହୀ। ଗନ୍ଧ ସୁବାସ ଶୀତ ଜଳ ଶ୍ୟାମ ତୁଳସୀ ପଦ୍ମମାଳ। ଜିହବା ଥିଲାଟି ମନ୍ଦିରେ ଅର୍ପିଲା ସର୍ବ ଉପହାରେ। ତର୍କ ବିଚାର ଇ ଚିତ୍ତେ ପୂର୍ବେ ମୁଁ ତପ କଲି କେତେ। ଏ ଫଳେ ଲଭିଲି ଏ ଗତି ମୋର ମନ୍ଦିରେ ଯଦୁପତି। ଏ କୃଷ୍ଣ ପାଦ ରଜନୀର ସକଳ ତୀର୍ଥଙ୍କର ଘର। ଆତ୍ମା ନିକଟେ ମୁନି ମେଳେ ଗୋବିନ୍ଦ ମୋ ଗୃହ ମଣ୍ଡଳେ। ମତେ କୃଷ୍ଣକୁ ବସାଇ କର ଅଞ୍ଜଳି ଶିରେ ଦେଇ। କଳତ୍ର ବନ୍ଧୁ ଘେନି ନମଇ କୃଷ୍ଣ ପାଦ ବେନି। ବୋଲଇ କୋମଳ ବଚନ ପାଦ ପଙ୍କଜେ ଦେଇ ମନ। ଆଜ ସେ ଧନ୍ୟ ମୋର ବଂଶ ଦେଖିଲି ପରମ ପୁରୁଷ। ଏ ହରି ଜଗତ ଭିଆଇ ଖେଳଇ ସର୍ବରୂପ ହୋଇ। ବିଚିତ୍ର ପୁରୁଷ ଯେ ମତେ ସ୍ୱପ୍ନ ଦେଖଇ ନାନା ମତେ। ଏ ଚିଆଇଁ ସଂସାର ସମୂହେ ସେ କଥା କହେ ସତ୍ୟ ପ୍ରାୟେ। ତୋ ନାମ ଶୁଣନ୍ତି ଯେ କର୍ଣ୍ଣେ ନିରତେ ଗୁଣନ୍ତି ବଦନେ। ଚଳେ ଧ୍ୟାନ ମନେ ଚିନ୍ତି ପ୍ରତିମା ପୂଜନ୍ତି ଯେ ନୀତି। ବିଷୟା ସଙ୍ଗ ଦୂର କରି ତୋତେ ଭାବନ୍ତି ହୃଦେ ଭରି। ତାହାଙ୍କ ହୃଦେ ତୁ ଗୋବିନ୍ଦ ପ୍ରକାଶୁ ଯେନେ ପୂର୍ଣ୍ଣଚନ୍ଦ୍ର। କର୍ମେ ଚଞ୍ଚଳ ଯାର ଚିତ୍ତ ତାହାକୁ ଦୂର ତୁ ଅଚ୍ୟୁତ। ହୃଦରେ ଥାଇ ଦୂର ହେଉ ତୋତେ ପାଇବେ ପ୍ରାଣୀ କାହୁଁ। ଏ କ୍ଷଣେ ଗୃହୀତ ଆତ୍ମା ଘଟେ ସେ ଯେବେ ଥିବେ ତୋ ନିକଟେ। ଆତ୍ମା ଶକ୍ତି କି ଅଗୋଚର ଭୋନାଥ ମହିମା ତୋହର। ନମସ୍ତେ ପ୍ରଭୁ ନିରଞ୍ଜନ ଅଧ୍ୟାତ୍ମ ଗୋପୀଙ୍କ ଜୀବନ। ସ୍ୱଭାବେ ଦେହ ତୋର ନାହିଁ ମାୟାରେ ବ୍ରହ୍ମ ତୋର ଦେଇ। କାରଣ ଅଙ୍ଗେ ଅକାରଣ ତ୍ରିଲିଙ୍ଗ ଲୋକଙ୍କ ଧାରଣ। ସାୟଂ ସମ୍ଭୂତ ରୁଦ୍ର ଦୃଷ୍ଟି ଏଣୁ ତୋ ନାମ ରୂପ ସୃଷ୍ଟି। ତୋର ଭୃତ୍ୟଙ୍କ କିଙ୍କର ମୁଁ ଦୂର କୋଟିକେ ଅନ୍ତର। ମୁଁ ତୋର କି କରିବି ସେବା ବିଚାରି ମତେ ଆଜ୍ଞା ଦେବା। ଦୃଷ୍ଟି ଗୋଚର ଯାର ତୁଇ ତାହାର କ୍ଲେଶ ଆଉ ନାହିଁ। କହନ୍ତି ଶୁକ୍ଳ ମହାମୁନି ଶ୍ରୁତ ଦେବର ବାକ୍ୟ ଶୁଣି। କହନ୍ତି ଶୁକ୍ଳ ମହାମୁନି ଶ୍ରୁତ ଦେବର ବାକ୍ୟ ଶୁଣି। କହନ୍ତି ଆରତ ଭଞ୍ଜନ ହରସେ ପ୍ରଭୁ ଭଗବାନ। ଏ ବ୍ରାହ୍ମଣ ହସ୍ତ କରେ ଧରି ହସି ବୋଲନ୍ତି ନର ହରି। ତୋର ପ୍ରସନ୍ନେ ବିପ୍ରବର ମୁହିଁ ଅଇଲି ତୋର ଘର। ଏ ମୁନି ଜନକ ମହିମା କେ କହିପାରେ ଗୁଣ ସୀମା। ତାହାଙ୍କ ପାଦ ରଜସିରେ ଘେନି ସଂସାରୁ ପ୍ରାଣୀ ତରେ। ଦେବତା କ୍ଷେତ୍ରେ ତୀର୍ଥ ଜନେ ଦର୍ଶନ ସ୍ପର୍ଶନ ଅର୍ଚ୍ଚନେ। ବୁଦ୍ଧି କରନ୍ତି ଶୁଦ୍ଧ କାଳେ ଯାହାର କର୍ମ ସଙ୍ଗ ଫଳେ। ଏହାଙ୍କ ଦର୍ଶନ ମାତ୍ରେ ପାପ ନ ରହେ ନିଜ ଗାତ୍ରେ। ସକଳ ପ୍ରାଣୀ ମଧ୍ୟ ସାର ବ୍ରାହ୍ମଣ ଜନ ପ୍ରିୟ ମୋର। ବ୍ରାହ୍ମଣ ସର୍ବଦେବମୟ ନିଶ୍ଚୟ ମୋର ନିଜ ଦେହ। ଏହା ନ ଜାଣି ଦୁଷ୍ଟ ଜନ ବିପ୍ରେ କରନ୍ତି ଅପମାନ। ଗୁରୁ ବ୍ରାହ୍ମଣ ଇଷ୍ଟ ମତେ ପ୍ରତିମା ପୂଜି ଦୃଢ଼ ଚିତ୍ତେ। ଏ ଚରାଚର ବିଶ୍ୱ ଯେତେ ମୋହର ରୂପ ଅନୁମତେ। ବିପ୍ରେ କହନ୍ତି ବେଦ ଧରି ମୋର ବଚନ ଦୃଢ଼ କରି।
ଏଣୁ ବୋ ବିପ୍ରଙ୍କର ତୁଇ ଶ୍ରଦ୍ଧା ସ୍ୱଭାବେ ମନ ଦେଇ ଏହାଙ୍କୁ ସେବା କର ନିତ୍ୟ ମୋ ଭାବ ପାଇବୁ ଯେ ମତେ ବିପ୍ରେ ସେବିଲେ ମତେ ପାଇ ଅନ୍ୟଥା କୋଟି ଯଜ୍ଞ ଦାୟୀ କହନ୍ତି ଶୁଦ୍ଧ ମନେ ବିଧେୟ ବିଷ୍ଣୁର ବଚନେ ବିପ୍ରଙ୍କୁ ପୂଜି ନୀତି ନୀତି ଲଭିଲେ ଅପବର୍ଗ ଗତି ମତେ ପ୍ରଭୁ ଭଗବାନ ମିଥିଳା ରହି କେତେ ଦିନ ତାହାଙ୍କୁ ନିଜ ଜ୍ଞାନ ଦେଇ ଦ୍ୱାରକା ଗଲେ ଭାବଗ୍ରାହୀ ସେ ହରିପାଦେ ଦେଇ ଚିତ୍ତ କହି ବିପ୍ର ଜଗନ୍ନାଥ ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟା ସହିତମ୍ वैशिक्यं दशम स्कंदे श्रुत देवतारणे नाम दीनवतीतमोऽध्यायः बोलानंदे कवार हरि हरि बोल।